24 ବର୍ଷର ଅପାରଗ ବିଜେଡି ସରକାର ବେଳେ ବଢ଼ିଛି ହଳଦୀ ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି କନ୍ଧମାଳର ଶହ ଶହ ହଳଦୀ ଚାଷୀ। ଇକୋନୋମିକ ସର୍ଭେ ରିପୋର୍ଟରେ କନ୍ଧମାଳ ହଳଦୀକୁ ନିର୍ମଳା ସୀତାରମଣଙ୍କ ପ୍ରଶଂସା। ହଳଦୀର ଘରୋଇ ଏବଂ ଆନ୍ତର୍ଜାତୀୟ ମାର୍କେଟିଂ ପାଇଁ କେନ୍ଦ୍ର କରିଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ବିଜେଡି ସରକାରର ଆନ୍ତରିକତା ଅଭାବରୁ ଦୁର୍ଦ୍ଦିନରେ କନ୍ଧମାଳ ହଳଦୀ ଚାଷୀ। ହାଣ୍ଡିଶାଳରୁ ଦେଶୀ ବୈଦ, ସବୁଠି ଚାହିଦା କନ୍ଧମାଳ ହଳଦୀ। 2018ରେ GI ଟ୍ୟାଗ୍ର ମାନ୍ୟତା ବି ପାଇଛି କନ୍ଧମାଳ ହଳଦୀ। ହେଲେ ସେହି ହଳଦୀ ଚାଷୀ ଦୁର୍ଦ୍ଦିନରେ କାଟୁଛନ୍ତି ଦିନ, କାହିଁକିନା ପରିଶ୍ରମର ଉଚିତ ମୂଲ୍ୟ ମିଳୁନଥିବା ବେଳେ କଳାବଜାରୀ ହେଉଛି। କନ୍ଧମାଳ ହଳଦୀକୁ କେନ୍ଦ୍ର ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛି। ହଳଦୀର ଘରୋଇ ଏବଂ ଆନ୍ତର୍ଜାତୀୟ ମାର୍କେଟିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛି କେନ୍ଦ୍ର, କିନ୍ତୁ 24 ବର୍ଷ ସରକାରରେ ରହିବି ବିଜେଡି ସରକାରର ଆନ୍ତରିକତା ଅଭାବରୁ ହଳଦୀ ଚାଷୀ ଭୋଗୁଛନ୍ତି କଷ୍ଟ। ଫଳରେ ଧୀରେ ଧୀରେ ହଳଦୀ ଚାଷରୁ ମୁହଁ ଫେରାଇଲେଣି ଚାଷୀ। ଭିତ୍ତିଭୂମି ସୁବିଧା ସୁଯୋଗ ଦେଲେ ହଳଦୀ ଚାଷୀ ଆହୁରି ଲାଭବାନ ହୁଅନ୍ତେ ବୋଲି କହିଛନ୍ତି କସମର ସମ୍ପାଦକ। ହଳଦୀ ଚାଷ ଆଜ୍ଞା ଆମେ ଆଗରୁ ପୂର୍ବପୁରୁଷ କରୁଥିଲେ, ଏବେ ଆଉ ଅଳ୍ପ ଦୁଇଟା ଖାଇବା ପିଇବା ପାଇଁ କରୁଥିଲୁ ଆଉ ତ ହେଉନି। ମାନେ ରେଟ୍ ତ 100 ଟଙ୍କାର ଉପରୁ ମାତ୍ରାରେ ଟୋଟାଲ ଯାଉନି ଆଜ୍ଞା, ଆଉ କରି ଲାଭ କ'ଣ? ସରକାରୀ ଆମକୁ ସାହାଯ୍ୟ କରିବେ, ଆମେ ବହୁତ ପରିମାଣରେ ଆମେ ହଳଦୀ ଚାଷ କରିବୁ ଆଉ। ଏଇ ଜିନିଷ ଏକ୍ସପୋର୍ଟ ହେଇପାରେ, ଯେଉଁଟାକି ଯେତିକି ପ୍ରଡ଼କ୍ସନ ସେଇ ଜିନିଷ ସେତିକି ଭିତରେ ରହିଲା, ଯେଉଁଟାକି ଚାଷୀ ଚାଷ ପଇସା ପାଇପାରିଲେ ନାହିଁ। 2014 ମସିହାଠୁ 2023 ପର୍ଯ୍ୟନ୍ତ ପୁରା କୌଣସି ରେଟ୍ ଯେତେବେଳେ ଆସିଲା ନାହିଁ, 24 ମସିହାରେ ଲୋକମାନେ ସେଇଟାକୁ ପୁରା ବିତସ୍ତୁର ହୋଇକି ସେ ଚାଷ ପୁରା ଛାଡ଼ି ଦେଇକି ଅନ୍ୟ ଚାଷରେ ସେମାନେ ମନୋନିବେଶ କଲେ। ଆମକୁ ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ ବୋଲେ ସେମାନଙ୍କୁ ପ୍ରୋତ୍ସାହନ ଦେଇକି ଆଉ ଥରେ ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁ ପ୍ରଡ଼କ୍ଟ ଯେଉଁ ଡିଷ୍ଟ୍ରିକ୍ଟର ନାଁ କରାଉଛି ସେ ପ୍ରଡ଼କ୍ଟକୁ ଯଦି ଫୋକସ୍ କରିକି ଅନ୍ୟାନ୍ୟ ମକା ଚାଉଳ ଧାନ ଏଯାକ ମାନେ ବେଶୀ ଇଏ ନ କରିକି ଯଦି ଆମେ ହଳଦୀ ଉପରେ କି ଅଦା ଉପରେ ଧ୍ୟାନ ଦେବା, ଏ ଜିଲ୍ଲା ଆଗ ଅଟୋମେଟିକାଲି ସେ ମାନେ ଇଏ ଉନ୍ନତି ପଥକୁ ପଳେଇବେ। ପ୍ରୋସେସିଂର ଆମର ବହୁତ ନିହାତି ଆବଶ୍ୟକତା ରହିଛି, ଯେହେତୁ ପଇସାଟା ମିଳେ ଚାଷୀଙ୍କୁ ଯେତେବେଳେ ପ୍ରୋସେସ୍ ହୁଏ, ପୋଟେନ୍ସିଆଲ ଅଛି କିନ୍ତୁ ସେ ପ୍ରକାର ଆମର ଫୋକସ୍ ଦିଆଯାଏନି ଏବେ ଯାଇ। ଯଦି ସେ ଟାଇପ୍ର କିଛି ହେଇଯାଏ ଏଇ ଆଗାମୀ ଦିନରେ ଅଗ୍ରଗତି ହେବ, ଚାଷୀମାନଙ୍କର ସବୁ ମାନେ ଲାଭବାନ ମଧ୍ୟ ହେବେ, ସେଠାରେ ନାଁ ମଧ୍ୟ କରିବ ଆଉ ଥରେ। 2018 ମସିହାରେ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ପ୍ରସ୍ତୁତ କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ଓଡ଼ିଶାରୁ 5 ଗୋଟି ଉତ୍ପାଦକୁ ସ୍ଥାନିତ କରାଯାଇଥିଲା। ଏଥିରେ କନ୍ଧମାଳ ଜିଲ୍ଲାର ହଳଦୀକୁ ସ୍ଥାନିତ କରାଯାଇଥିଲା ଓ ସାରା ଦେଶରେ ତୃତୀୟ ସ୍ଥାନରେ ରହିଥିଲା ହଳଦୀ। ଚଳିତ ବର୍ଷ ଇକୋନୋମିକ ସର୍ଭେ ରିପୋର୍ଟ ଉପସ୍ଥାପନରେ କନ୍ଧମାଳ ହଳଦୀର ପ୍ରଶଂସା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବି କନ୍ଧମାଳ ଗସ୍ତରେ ଆସି ହଳଦୀର ଅଭିବୃଦ୍ଧିରେ କନ୍ଧମାଳର ଅଭିବୃଦ୍ଧି ଘଟିବ ବୋଲି କହିଥିଲେ। ସେପଟେ ହଳଦୀର ବିକାଶ ପାଇଁ ହଳଦୀ ମିଶନ ବୋର୍ଡ ଗଠନ ସହ ଆଧୁନିକ ଜ୍ଞାନ କୌଶଳରେ ଉତ୍ପାଦନରେ ବୃଦ୍ଧି ଓ MSP ଧାର୍ଯ୍ୟ ପାଇଁ ସଂସଦ ଭବନରେ ପ୍ରସଙ୍ଗ ଉଠାଇବାକୁ କହିଛନ୍ତି କନ୍ଧମାଳ ସାଂସଦ। ଏହା କନ୍ଧମାଳ କି ହଳଦୀ ବି ତ ବହୁତ ମଶହୁର ହେ, କେନ୍ଦ୍ର ସରକାର ନେ ମୋଦି ସରକାର ନେ କନ୍ଧମାଳ ହଳଦୀ କୁ GI ଟ୍ୟାଗ ଦିଆ ହେ, ଲେକିନ ସାଥିଓ यहाँ की नवीन बाबू की BJD सरकार ने हल्दी किसानों को भी बेहाल रखा है। यहाँ पर्याप्त भंडारण की सुविधा ही नहीं है, इसलिए उड़ीसा भाजपा ने कंधमाल में मसाला पार्क बनाने की घोषणा की है। वन डिस्ट्रिक्ट वन प्रोडक्ट गोटे जिला गोटे उत्पाद हिसाब से कंधमाल हल्दी चिन्हित होती, वास्तव में जो समस्या रही ସେଥିରେ ଯେଉଁ କୁରକୁମିନ୍ ପରସେଣ୍ଟେଜ୍ ତାର କମ୍ ଅଛି ଏବଂ ଟେକ୍ସଚର୍ ଠିକ୍ ନଥିବା କାରଣରୁ ଏହାର ମାର୍କେଟ୍ ପ୍ରାଇସ୍ ହେଉନାହିଁ, ଯେଉଁଭଳି ଭାବରେ ଅନ୍ୟ ହଳଦୀର ଚାହିଦା ରହୁଛି ଇଏ ବିଦେଶକୁ ପଠାଇବା ପାଇଁ ବାଧକତା ରହିଛି। ସେଥିପାଇଁ ପାର୍ଲାମେଣ୍ଟରେ କିଭଳି ଭାବରେ କନ୍ଧମାଳ ହଳଦୀର ଜେନେଟିକ୍ ଇମ୍ପ୍ରୁଭମେଣ୍ଟ ହେବ, କିଭଳି ଏଥିରେ କୁରକୁମିନ୍ ପରସେଣ୍ଟେଜ୍ ବଢ଼ା ଯାଇପାରିବ, କେଉଁ ଭେରାଇଟି ଏଇଠି ଆମେ ଲଗାଇଲେ ଚାଷୀମାନେ ଅଧିକା ଉତ୍ପାଦନ କରିପାରିବେ ଏବଂ ଚାଷୀମାନେ ତାର MSP ପାଇଁ ମଧ୍ୟ ଆମେ ଡିମାଣ୍ଡ କରିବୁ। କନ୍ଧମାଳ ହଳଦୀର ଯେଉଁ ଚାହିଦା
कमी जाइए तार जिंदु चाहिदा हे जे बडी मिनिमम सहायक मूल्य चासी पाइबे से दिगरे मुनि द्वारा विधानसभा प्रश्न उठे जेपरी कंधमाल चाषी हलदी चाषी जेपरी से सहायक मूल्य निश्चित भाव पाइबे एवं जो आम जातीय स्तर जो दर अच्छी से दर जेपरी पाइबे से दर निश्चित भाव चेष्टा केन्द्रर प्रोत्साहन सत्वे बिजेडी सरकार जो वर्ष वर्ष धरी क्षति सही आसुछन्ती कंधमाल हलदी चाषी एवं बदली से समय मोहन सरकार रे बदल भाग्य ताकू ही चाषी अपेक्षा कंधमाल उत्पल कुमार साहू का रिपोर्ट अर्गस न्यूज। सीमा तू प्लस टू परे कौन करिबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबू बीएससी इन मेडिकल लैबोरेटरी टेक्नोलॉजी रिय तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़िबू मु तो बीपीटी पढ़िबी। अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जोगाई दबा। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।